ଘଞ୍ଚ ଜଙ୍ଗଲରେ ହାତୀଟିଏ ରହୁଥିଲା। ସେ ଭାରି ଗର୍ବୀ ଆଉ କ୍ରୋଧୀ ମଧ୍ୟ ଥିଲା। ସେ ଜଙ୍ଗଲ ସାରା ଏଣେ ତେଣେ ବୁଲୁଥିଲା ଆଉ ଗଛ ଓ ଗଛର ଡାଳ ସବୁ ଭାଙ୍ଗି ପକାଉଥିଲା। ଯେଉଁ ପକ୍ଷୀମାନେ ସେ ଡାଳରେ ବସା ବାନ୍ଧି ରହୁଥିଲେ ସେ ହାତୀକୁ ବହୁତ ଡରନ୍ତି। ହାତୀଟି ଗଛର ଡାଳ ସବୁ ଭାଙ୍ଗିବା ଦ୍ୱାରା ଡାଳରେ ବସା କରିଥିବା ପକ୍ଷୀମାନଙ୍କର ଅଣ୍ଡା ସବୁ ଭାଙ୍ଗି ଯାଉଥିଲା ଆଉ ସେମାନଙ୍କ ବସା ମଧ୍ୟ ଭାଙ୍ଗି ଯାଉଥିଲା। ବିଚାରୀ ପକ୍ଷୀ ହାତୀର କିଛି ବି କରିପାରୁନଥିଲେ। ହାତୀଟି ଜଙ୍ଗଲ ସାରା ପୁରା ହଇଚଇ ସୃଷ୍ଟି କରିଦେଇଥିଲା। ଏମିତିକି ବାଘ ଆଉ ସିଂହ ମଧ୍ୟ ତାକୁ ଡରୁଥିଲେ। ଜଙ୍ଗଲର ସବୁ ପଶୁପକ୍ଷୀ ହାତୀକୁ ଡରି ହାତୀଠୁ ଦୂରରେ ରହୁଥିଲେ। କେହି କିଛି ବି ହାତୀର କରିପାରୁନଥିଲେ। ଆଉ ସେହି ଜଙ୍ଗଲରେ ଗୋଟେ ଚତୁର ଠେକୁଆଟିଏ ମଧ୍ୟ ରହୁଥିଲା। ଠେକୁଆଟି ହାତୀକୁ ପାନ ଦେବା ପାଇଁ ଚିନ୍ତା କଲା। ସେ ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ଡାକି ଗୋଟେ ସଭା ବସାଇଲା ଆଉ କହିଲା, ଏ ଦୁଷ୍ଟ ହାତୀକୁ ପାନ ଦେବାକୁ ହବ। ସେ ଆମ ସମସ୍ତଙ୍କର ବଞ୍ଚିବା କଷ୍ଟ କରିଦେଲାଣି। ଏମିତି କହି ଠେକୁଆଟି ସେଠୁ ଚାଲି ଆସିଲା। ଗୋଟେ ଦିନ ଠେକୁଆଟି ହାତୀ ପାଖକୁ ଗଲା ଆଉ ଯାଇ କହିଲା, ମହାରାଜ, ଆପଣଙ୍କ ସହିତ ମୋର କିଛି ଜରୁରୀ କଥା ଅଛି। ଏହା ଆମର ଜୀବନ ମରଣର କଥା। ହାତୀ ସେଇଠୁ ରାଗି ଯାଇ କହିଲା, ତୁମେ କିଏ? ଏଠିକି କ'ଣ ପାଇଁ ଆସିଛ? ଶୀଘ୍ର ଚାଲିଯାଅ ଏଠୁ। ଠେକୁଆଟି କହିଲା, ମହାରାଜ, ଆପଣ ମୋ କଥା ଶୁଣନ୍ତୁ। ମୁଁ ଜଙ୍ଗଲରେ ସବୁ ପଶୁମାନଙ୍କର ପ୍ରତିନିଧି ହୋଇ ଆପଣଙ୍କ ପାଖକୁ ଆସିଛି। ଜଙ୍ଗଲରେ ସବୁ ପଶୁପକ୍ଷୀ ଚାହୁଁଛନ୍ତି ଆପଣ ଆମର ମହାରାଜ ହେଇଯାଆନ୍ତୁ ଆଉ ଆମମାନଙ୍କୁ ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ହାତୀଟି ଠେକୁଆର କଥା ଶୁଣି ଭାରି ଖୁସି ହେଇଗଲା ଆଉ ଶୁଣ୍ଢ ଟେକି ଠେକୁଆକୁ ଦେଖିବାକୁ ଲାଗିଲା ଆଉ ମନେ ମନେ ବଣର ରାଜା ହେବ ବୋଲି ଭାବି ଗର୍ବ କରୁଥିଲା। ଠେକୁଆଟି କହିଲା, ମହାରାଜ, ମୁଁ ଆପଣଙ୍କୁ ନେବା ପାଇଁ ଆସିଛି। ଆପଣ ମୋ ସାଙ୍ଗରେ ଚାଲନ୍ତୁ। ଆମେ ଆପଣଙ୍କର ରାଜ୍ୟାଭିଷେକ କରିବୁ। ଜଙ୍ଗଲରେ ସବୁ ପଶୁପକ୍ଷୀ ଆପଣଙ୍କର ଅପେକ୍ଷା କରିଛନ୍ତି ଆମର ହେବାକୁ ଯାଉଥିବା ରାଜାଙ୍କୁ ଦେଖିବା ପାଇଁ। ଏକଥା ଶୁଣି ହାତୀ ବହୁତ ଖୁସି ହେଇଗଲା ଆଉ ତାର ସବୁବେଳେ ସ୍ୱପ୍ନ ଥିଲା କି ସେ ଜଙ୍ଗଲର ମହାରାଜ ହେବ ବୋଲି। ହାତୀ ଭାବିବାକୁ ଲାଗିଲା, ରାଜ୍ୟାଭିଷେକ ମୋ ପାଇଁ ବହୁତ ବଡ଼ ଗର୍ବର କଥା। ଏମିତି ଭାବି ସେ ଠେକୁଆ ସହ ଯିବା ପାଇଁ ରାଜି ହୋଇଗଲା। ଠେକୁଆଟି ହାତୀକୁ କହିଲା, ମହାରାଜ, ଆପଣ ମୋ ପଛେ ପଛେ ଚାଲନ୍ତୁ। ଆପଣଙ୍କୁ ଜଙ୍ଗଲରେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ହାତୀ ଆଗେ ଆଗେ ଚାଲିଲା ଆଉ ଠେକୁଆଟି ତାର ପଛେ ପଛେ ଚାଲିବାକୁ ଲାଗିଲା। ଏମିତି ଚାଲୁ ଚାଲୁ ବାଟରେ ଗୋଟେ ପୋଖରୀଟିଏ ପଡ଼ିଲା ଆଉ ପୋଖରୀରେ ବହୁତ ଦଳ ଭର୍ତ୍ତି ହୋଇଥିଲା। ଠେକୁଆର ଓଜନ କମ୍ ହେତୁ ତାକୁ ସେ ଦଳରେ ଚାଲିବାରେ କିଛି ଅସୁବିଧା ହେଉନଥିଲା। ହାତୀ ମଧ୍ୟ ସେଇ ଦଳ ଭିତରେ ଚାଲିବାକୁ ଲାଗିଲା। କିନ୍ତୁ ହାତୀର ଓଜନ ଅଧିକ ହେତୁ ସେ ଦଳ ଭିତରେ ଫସିବାକୁ ଲାଗିଲା। ଯେତେ ଅଧିକ ବାଟ ଯାଉଥିଲା ସେତେ ଭିତରକୁ ଫସି ଯାଉଥିଲା। ହାତୀଟି ଦଳ ଭିତରେ ଫସି ଯାଉଥିବାର ଦେଖି ବହୁତ ଡରିଗଲା ଆଉ ଠେକୁଆକୁ କହିଲା, ହେ ବନ୍ଧୁ, ମୋତେ ସାହାଯ୍ୟ କର। ମୁଁ ଏଇ ଦଳ ଭିତରେ ଫସି ଯାଇଛି। ସମସ୍ତେ ମୋର ରାଜ୍ୟାଭିଷେକ ପାଇଁ ଅପେକ୍ଷା କରିଛନ୍ତି। ମୁଁ ଯଦି ଏଇଠି ଫସି ରହିବି ମୋର ରାଜ୍ୟାଭିଷେକ କେମିତି ହେବ? ଜଙ୍ଗଲର ସବୁ ପଶୁପକ୍ଷୀଙ୍କୁ ଡାକ, ସେମାନେ ମୋତେ ଏ ଦଳରୁ ଉଦ୍ଧାର କରିବେ। ସେଇଠୁ ଠେକୁଆଟି କହିଲା, ମୁଁ ତୁମର କୌଣସି ବି ଉପକାର କରିବି ନାହିଁ। ତମେ ଏହାର ଯୋଗ୍ୟ ଅଟ। ତମେ ଯେତେବେଳେ ଗଛରେ ଡାଳ ସବୁ ଭାଙ୍ଗିଦିଅ, କେତେ ପକ୍ଷୀଙ୍କ ଅଣ୍ଡା ଭାଙ୍ଗିଯାଏ ଆଉ କେତେ ପକ୍ଷୀଙ୍କ ଘର ଭାଙ୍ଗିଯାଏ। ଆମେମାନେ କେତେ କାନ୍ଦୁ, ତମେ କାହାର ବି କାନ୍ଦ ଦେଖନି। ଆଉ କେତେ ଜୀବଜନ୍ତୁଙ୍କୁ ମଧ୍ୟ ତମେ ଗୋଡ଼ରେ ଦଳି ମାରିଦିଅ। ଆମେ କେତେ ତମକୁ ନେହୁରା ହଉ, ହେଲେ ତମେ କେବେ ବି ଆମ ଦୁଃଖ ଦେଖନି। ଆଜି ତମେ ଏହାର ଯୋଗ୍ୟ ଅଟ। ମୁଁ ତୁମକୁ କେବେ ବି ବଞ୍ଚେଇବିନି। ଆଉ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଆପଣଙ୍କର କିଛି ବି ରାଜ୍ୟାଭିଷେକ ହେଉନି। ଆପଣଙ୍କର ଏଇଠୁ ଶବ ହିଁ ଯିବ। ଏମିତି କହି ଠେକୁଆଟି ସେଠୁ ଚାଲିଗଲା। ହାତୀଟି ସେଇ ପଙ୍କ ଭିତରେ ଦିନକୁ ଦିନ ଅଧିକ ଫସିଗଲା ଆଉ କିଛି ଦିନ ପରେ ତାର ମୃତ୍ୟୁ ହୋଇଗଲା। ତେଣୁ ସାଙ୍ଗମାନେ, ଆମେ ଏଇ ଗପରୁ ଶିଖିଲେ ଯେ ଅତ୍ୟାଚାରୀମାନଙ୍କୁ ବି ଭଗବାନ ଦଣ୍ଡ ଦିଅନ୍ତି।